ଭଲ ପାଠ ଉତ୍ତମ ଛାତ୍ର ସହ ଲେଖକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଲଜପତ ରାୟ ଡିଏଭି ପବ୍ଲିକ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ର ସନତ ମିଶ୍ର। ନିଜ ବିଦ୍ୟାଳୟର ସାହିତ୍ୟିକମାନଙ୍କ ଦ୍ୱାରା ସନତଙ୍କର ଲିଖିତ ପ୍ରଥମ ପୁସ୍ତକ ସୋଲିସ୍ ଇନ୍ ସଲିଚ୍ୟୁଡ୍ର ଉନ୍ମୋଚନ କରାଯାଇଛି, ଯାହାକୁ ନେଇ ଖୁବ୍ ଖୁସି ହୋଇଛନ୍ତି ସନତ। କରୋନା ସମୟରେ ଯେତେବେଳେ ଅନ୍ଲାଇନ୍ ମାଧ୍ୟମରେ ପାଠପଢ଼ା ହେଉଥିଲା ସେତିକିବେଳେ ନିଜର ପ୍ରଥମ ପୁସ୍ତକ ଲେଖିବା ଆରମ୍ଭ କରିଥିଲେ ସନତ। 11 ବର୍ଷ ବୟସରୁ କବିତା ଲେଖିବା ରୁଚି ଆରମ୍ଭ କରିଥିଲେ ସେ। ସନତଙ୍କର ମାଆଙ୍କ କହିବା ଅନୁଯାୟୀ ସନତଙ୍କୁ ପାଠପଢ଼ା ସହ ବହି ଲେଖିବା ନିମନ୍ତେ ପ୍ରୋତ୍ସାହନ କରନ୍ତି ସେ। ଅନ୍ୟପଟେ ସ୍କୁଲ ଶିକ୍ଷକ ଓ ପ୍ରିନ୍ସିପାଲ ସନତ ବହୁ ଆଗକୁ ଯିବ ବୋଲି କହିବା ସହ ଭଲ ମଣିଷ ହେବ ବୋଲି ଆଶୀର୍ବାଦ କରିଛନ୍ତି। ଯେତେବେଳେ ଜାଣିଲି କି ବହି ପବ୍ଲିଶ୍ ହେଉଛି ତ ଇମାଜିନ୍ କରିନଥିଲି କି ବହି ପବ୍ଲିଶ୍ କରିପାରିବି। ତ ଯେତେବେଳେ ଏତେ ଡିଗ୍ନିଫାଏଡ଼୍ ପର୍ସନ୍ସ ମାନେ ଆସିକି ବହି ଦେଖିଲେ ତାକୁ ଇନାଗୁରେଟ୍ କଲେ ତ ବହୁତ ଖୁସି ଲାଗିଲା। ନାଇଁ, ସେ ପାଠପଢ଼ାକୁ ଏନଫ୍ ଟାଇମ୍ ଦିଏ, ବାକି ଯାହା ଟାଇମ୍ ବଞ୍ଚେ ସେଥିରେ ସେ ପୋଏମ୍ ଲେଖେ। ଆଉ କୋଭିଡ଼ ଟାଇମ୍ଟାକୁ ସେ ପ୍ରପର୍ଲି ୟୁଟିଲାଇଜ୍ କରିଛି, ଯେହେତୁ ବହୁତ ଟାଇମ୍ ଏକ୍ଜର୍ସନ୍ ରହିଲାନି ତ ଘରେ ରହିଲା, ତ ପୋଏମ୍ ଲେଖିବା ପାଇଁକି ସେ ଟ୍ରାଏ କରିଥିଲା। ଆଉ ସେ ବି ବହୁତ ସୁନ୍ଦର ସୁନ୍ଦର କବିତା ଲେଖେ। ତ ୱେନ୍ ଗୁଡ଼େ କବିତା ସେ ମୋତେ ଦେଖେଇଥିଲା, ଯେଉଁଟାକି ମୁଁ କରେକ୍ସନ୍ କରିଥିଲି ଫାର୍ଷ୍ଟ, ଦେନ୍ ଆଇ ଇନ୍ସପାୟାର୍ଡ଼ ହିମ୍, ତାକୁ ମୁଁ ଉତ୍ସାହ ଦେଇଥିଲି ଯେ ସବୁଗୁଡ଼ାକୁ ଆମେ ଏଡ଼ିଟ୍ କରିବା, ତୁ ଲେଖିଚାଲ ଏଡ଼ିଟ୍ କରି ଗୋଟେ ବହି ପ୍ରକାଶ କରିବା। ଆଣ୍ଡ ଥ୍ୟାଙ୍କ ଗଡ଼୍, ୱିଥ୍ ଦ ବ୍ଲେସିଂସ ଅଫ୍ ଲର୍ଡ଼ ଜଗନ୍ନାଥ, କାଲି ତା'ର ବହିଟା ରିଲିଜ୍ ହେଇଛି, ଯେଉଁ ବହିଟା ନାଁ ଅଛି ସୋଲେସ୍ ଇନ୍ ସଲିଟ୍ୟୁଡ଼। ନାଇଁ, ସନତ ତ ନିଶ୍ଚିତ ଲଜପତ ରାୟ ଡି ପବ୍ଲିକ ସ୍କୁଲ ପାଇଁ ଗୋଟେ ଗୌରବ। ସେ ଆମର ଦଶମ ଶ୍ରେଣୀରେ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତାହାର ବ୍ୟବହାର, ତାହାର ପରିଶ୍ରମ, ତାହାର ଅନ୍ୟମାନଙ୍କ ପାଇଁକି ଯେଉଁ ସଦିଚ୍ଛା ସହାନୁଭୂତି, ସିଏ ସେଥିପାଇଁ କି 1 ନମ୍ବର ଷ୍ଟୁଡେଣ୍ଟ ହିସାବରେ ଆମର ଲଜପତ ରାୟ ଡି ସ୍କୁଲରେ ପରିଣତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।